आशा दी जहाँ कही बाबू मन रखी ना हाँ मन अच्छे जहाँ मन नहीं रुम मन पकईद देवन बहु गोटे जगह बाटुदरा पर ସେଇ ତ ସଇଲା ଚାଲ ଧୋଇବା ଖାଇବା ପୁଅ କୁଆଡ଼େ ଯାଇଛନ୍ତି ଆସିନାହାନ୍ତି କ'ଣ ଖାଇବେ ନାହିଁ ଏ ସାଇ ଆଡ଼େ ଯାଇଛନ୍ତି ଏଇ ବଢ଼ା ଗୋଟେ ଆଣିଛ ଯେ ପୁଅ କିଏ ଖାଇବ ଭାତ ଖାଇ ସାରିଲାଣି ତ ହଁ ତାହେଲେ 3-4 ବେଳକୁ ଜାନ ବୈଠା ଗୁଡ଼ା ଖାଇଦେବ ଠିକ୍ ତ ପୁଅ କହୁଥିଲୁ ଆଶା ଦିଦି ଡାକିଥିଲୁ ଆମେ ଯାଇଥିଲୁ ଯେ ଋତୁ ଅନୁସାରେ ପାକଲା ଫଳମୂଳ ଏଗୁଡ଼ା ଖାଇବା ପାଇଁ କହୁଥିଲା ଭଲ ହେଲା ଆଣିଛ ବହୁ ଖାଆନ୍ତୁ ଆଶା ଦିଦି ଆମକୁ 1000 ଦିନ ଭିତରେ ବୁଝାଉଥିଲେ ଗର୍ଭ ଅବସ୍ଥାରେ ଛୁଆକୁ 2 ବର୍ଷ ହେବା ପରେ ଆଉ କ'ଣ କ'ଣ ସବୁ ଖାଇବା ଘରେ ସବୁ ବୁଝାଉଥିଲେ ବୋଉ ଆମର ଯେତିକି ଥର ଖାଉଥିଲେ ଆଉ ତାଠୁ ଅଧିକ ଆଉ ଥରେ ଖାଇବେ ଆଉ ଆମ ବହୁ ପିଲା ଜନ୍ମ ହୋଇସାରିଲା ପରେ ଆଉ 2 ଥର ଅଧିକ ଖାଇବେ
ହଉ ଦିଦି ଯଦି କହୁଥିଲେ ଜାନ ଯେତେ ଥର ଖାଉଛି ଆଉ ଥରେ ଅଧିକା ଖାଇବା ପାଇଁ ହଉ ଖାଉ ଯାହା ଦରକାର ପଡ଼ିବ ମୁଁ ଆଣିକିନା ଦେବି। କେଉଁ ପ୍ରକାରର ଖାଦ୍ୟ ଗର୍ଭବତୀ ଓ ପ୍ରସୂତି ମହିଳାମାନେ ଖାଇବା ଉଚିତ? ସବୁଜ ଶାଗ ଏବଂ ସବୁଜ ପନିପରିବା, ଋତୁ ଅନୁଯାୟୀ ପାଚିଲା ଫଳ, ସପ୍ତାହରେ 2 ବା 3 ଥର ଆମିଷ ଜାତୀୟ ଖାଦ୍ୟ ଯଥା ମାଛ, ମାଂସ, ଅଣ୍ଡା ଇତ୍ୟାଦି। ସପ୍ତାହରେ ଆମ ଅଣ୍ଡା ଆଉ ମାଂସ ମାଛ ବହୁ ଆମର ଖାଇବା ନିହାତି ଦରକାର। ଘରେ ତ ଆମର କୁକୁଡ଼ା ଅଛନ୍ତି, ଅଣ୍ଡା ଆଉ ମାଂସ ମିଳିଯିବ, ଖାଲି ସପ୍ତାହରେ ଖାଲି ମାଛ ଟିକେ ଆଣିତେ ପଡ଼ିବ। ୟା ସହିତ କ୍ଷୀର, ଛେନା ଆଉ ଦହି ଖାଇବା ଟିକେ ନିହାତି ଦରକାର। ହଉ ଦିଦି ଯାହା କହିଛନ୍ତି ତାହା ଆଣିକିନା ତାକୁ ଦେବା, ଯେହେତୁ ତାର ସେଗୁଡ଼ାକ ଦରକାର ଅଛି। ଏସବୁ ଜିନିଷ ଜଣେ ଅଳ୍ପ ମୂଲ୍ୟରେ କେମିତି ପାଇପାରିବ? ଏକ ପାକଶାଳା ବଗିଚା ପ୍ରସ୍ତୁତ କରିବା, କୁକୁଡ଼ା ପାଳନ କରିବା। ହଁ ମୋତେ ଭୋକ ଲାଗିଲାଣି, ଚାଲ ମୋତେ କ'ଣ ଖାଇବାକୁ ଦେବ ନା ନାହିଁ? ଏଇଟା ଯେଉଁ ଛତୁ ଆଣିଥିଲି ବୋଉ ନିଅ, ମୁଇଁ ତିଆରି ଦେଇଛି, ଟିକେ ଖାଇଦିଅ। ଏଇ ଆଇରନ୍ ବଟିଆ ଗୁଡ଼ା ଦିଦି ଦେଇଛନ୍ତି, ମନେ କରିକିରି ରାତିକି ରାତି ଖାଇବୁ। ହଁ ଏ ଯାଇଥିଲୁ ଯେ ଦିଦି ଦେଇଛନ୍ତି ଛତୁଆ କୁଣ୍ଡା ଟିକେ, ବୋଉକୁ ଦଉଛି ଖାଇବାକୁ। ଆଉ ଏତେ କ'ଣ ଖାଇବାକୁ ବୋଉକୁ ଦଉଛ କିଲୋ? ଆଶା ଦିଦି ଡାକିଥିଲେ ତ, ଯାଇଥିଲୁ ବୁଝଉଥିଲେ, ସେଦିନ ବୋଉକୁ ଟିକେ ଖାଇବା ପାଇଁ ଅଧିକ ଟିକେ ଦେବ, ଏଇନା ବୋଉ ଖାଇବେ ଅଧିକ। ହଁ ଦିଅ ଖାଇବାକୁ, ମୁଁ ତ ଟିକେ ଯାଉଥିଲି ଏଇ ସାଇଆଡ଼େ ଯେ, ଏଇ ବାଟେ ଟିକେ ପଶି ଆସିଲି ଆଉ। ହଉ ଯିବ ଆଉ।